नालीपान बि समिता ए समिता शु डकइ प्रकाश बाबू चाह बाबु चाहे पहचु पहुँचु समिता कहिले तुमे जमि चिल्लाउ एटा ढलि कला झिउ परीक्षा प्रथम हुन्छ इति ए इति बारीपटे मु म डाकर दौडि आसि पाखर पहुँच तोर रेजल्ट आसि क्लास रे फास्ट है ମା କହିଲା ଓହ୍ ଚତୁର୍ଥ କକ୍ଷରେ ଫାଷ୍ଟ ହୋଇଛି କହି ବାପା କେତେ ଫୁଲେଇ ହେଉଛି ମାଆର କଥାରେ ମନେ ମନେ ରାଗିଗଲି ମା ଭଲ ପାଉନି ନା ଇର୍ଷା କରୁଛି ବାପା କହିଲେ ଦେଖିବ ରୁହ ମୋ ଝିଅ ଜିଲ୍ଲାପାଳ ହେବ ଜିଲ୍ଲାପାଳ ଇତି ଦାସ ମନଟା ଫୁଲି ଉଠିଲା ବାପା ମୁଁ ଖେଳିବାକୁ ଯାଉଛି କହି ଚାଲି ଚାଲିଲି ଗାଁ ପାଖ ଆମ୍ବ ତୋଟାକୁ ସୁରେନ୍ଦ୍ର ଅପେକ୍ଷା କରିଥିଲେ ମିଶିକି ଖେଳିଲୁ ଢେଲା ମାରି ଆମ୍ବ ପାରିଲୁ ସାହୁକାର ଘରର ଜଗୁଆଳି ପାଟି କରିବାରୁ ଦୌଡ଼ି ଦୌଡ଼ି ଯିଏ ଯାହା ଘରକୁ ଚାଲିଗଲୁ ଧୀରେ ଧୀରେ ସମୟ ଅତିବାହିତ ହେଲା ସୁରେନ୍ଦ୍ର ସହ ସମ୍ପର୍କ ନିବିଡ଼ ହେଲା ପ୍ରେମ ଏକ ସୁନ୍ଦର ଶବ୍ଦ ପରିବାର ସହ ପ୍ରେମ ଆଜିକାଲି ବିରଳ କିନ୍ତୁ ଯୁବକ ଯୁବତୀ ପ୍ରେମ କରୋନା ପରି ସର୍ବବ୍ୟାପ୍ତ ଫେସବୁକ୍ ହ୍ଵାଟ୍ସଆପ୍ରେ ପ୍ରେମ ତା'ପରେ ସମ୍ପର୍କ ତା'ପରେ ବିଚ୍ଛେଦ କାରଣ ଆଜିକାଲିର ପ୍ରେମରେ ଅଶ୍ଳୀଳତା ଆବିଳତା କିନ୍ତୁ ମୋର ସୁରେନ୍ଦ୍ରର ପ୍ରେମ ଥିଲା ଭିନ୍ନ ପ୍ରେମ ଥିଲା ଅଗାଢ଼ ବିଶ୍ୱାସର ପ୍ରଥମରୁ ସର୍ତ୍ତ ଥିଲା ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ମନା ସୁନ୍ଦର ଥିଲା ଜୀବନ ସୁରେନ୍ଦ୍ର ବି ଭଲ ପଢ଼ୁଥିଲା ଦୁହେଁ ଗାଁ ପାଖ କଲେଜର ଛାତ୍ର ଦୁହିଁଙ୍କର ଗୋଟିଏ ସମସ୍ୟା ଥିଲା ଘରେ କହିବା କେମିତି ମୁଁ ବ୍ରାହ୍ମଣ ଓ ସୁରେନ୍ଦ୍ର ଇତର ଜାତିର ତଥାପି ମନ ଦୃଢ଼ କରି କହିଲି ବ୍ୟସ୍ତ ହୁଏନି ସମୟ ଆସିଲେ ଘରେ ବୁଝେଇଦେବି ଛୁଟି ଦିନରେ ବି କଲେଜ ଯିବା ବାହାନାରେ ଘଣ୍ଟା ଘଣ୍ଟା ଗପିବାକୁ ଲାଗିଲୁ ଜୀବନ ସରସ ସୁନ୍ଦର ଲାଗୁଥିଲା ସତ କେବେ ଲୁଚି ରହେନା ହଠାତ୍ ବାପାଙ୍କ କାନରେ ଆମ ପ୍ରେମ ଓ ମିଳାମିଶା କଥା ପଡ଼ିଗଲା ମୋତେ ବାପା ମା ସିଧା ସିଧା ଜେରା କଲେ ଅନନ୍ୟାୟ ହୋଇ ସବୁ ସତ କହିଲି ବାସ୍ ତା ପରଠୁ ମୋର କଲେଜ ଯିବା ବନ୍ଦ ସୁରେନ୍ଦ୍ର ପାଗଳ ପରି ଆମ ଘର ଚାରିପଟେ ଘୁରି ବୁଲିଲା ସବୁଦିନ ସମାନ ଯାଏ ନା ବାପା ମାଆଙ୍କୁ गाँ पाखेर भोजी निमन्त्रण आसला सुरेन्द्रको मिस जाग चिठीद्वारा जनैदे दुई दिन पर बामा भोजी खाइ बाले विलम्बर मु तरबरे चालि आम पुरुष मिलन स्थान को समय कम उत्कंठा उद्बेग र सह सकाल ठुलो अपेक्षा गरिरेन्द्र बहुत काँदिलु दुहे दुहे दुहीको बिना बन्छ असंभव ସୁରେନ୍ଦ୍ର ପ୍ରସ୍ତାବ ଦେଲେ ଆମେ ଘର ଛାଡ଼ି ଚାଲିଯିବା ପୁରୀରେ ବାହାଘର କରିବା ତାପରେ ସୁନାର ସଂସାର ଏ ସମାଜ ଏ ଦୁନିଆ ଆମ ପ୍ରେମକୁ ସମ୍ମାନ ଦେବ ନାହିଁ ଇତି ସ୍ଥିର ହେଲା ଦୁଇ ଦିନ ପରେ ବାହାରିଯିବା ଗାଁରୁ ଭୁବନେଶ୍ୱର ସେଠାରୁ ପୁରୀ ତାପରେ ସୁରେନ୍ଦ୍ର ଚାକିରୀ ଅନେଷଣ କରିବେ ଧୀରେ ଧୀରେ ଘରେ ରାଜି କରାଇ ନେବା କଥାରେ ଅଛି ପାଣି ଅନ୍ଧ ପ୍ରେମ ଅନ୍ଧ ସେୟା ହିଁ ହେଲା କିଛି ବିଚାର ନ କରି ଚୁପଚାପ୍ ଘର ଛାଡ଼ିଲି ପହଞ୍ଚିଗଲୁ ଭୁବନେଶ୍ୱର ଗାଁରୁ କେବେ ବାହାରକୁ ଯାଇନଥିଲି ମନରେ ଶଙ୍କା ଏପଟେ ପ୍ରେମ ମିଶ୍ରିତ ପ୍ରତିଜ୍ଞା ଥିଲା ମନ ଓ ବିବେକର ବିବେକ କହୁଥିଲା ଭୁଲ କଲୁ ହେଲେ ମନ କହୁଥିଲା ଠିକ୍ ଅଛି ସୁରେନ୍ଦ୍ର ସହ ଅଟୋରେ ଷ୍ଟେସନ ଚାଲିଲି ଟ୍ରେନ୍ ବି ଆସିଗଲା ପଚାରିଲି ସୁର ବସ୍ ନାହିଁ କି ଟ୍ରେନ୍ରେ କାହିଁକି ଯାଉଛେ ସୁରେନ୍ଦ୍ର କହିଲା ମୁଁ ଗାଁରୁ ରାସନ ଦୋକାନରୁ ଫୋନ୍ କରିଥିଲି ମୋ ସାଙ୍ଗକୁ ସେ ଚେନ୍ନାଇରେ ରହୁଛି ସେ କହିଲା ସେଠାରେ ଚାକିରି ହୋଇଯିବ तर तिरुपति बाहु समय चेन्नई पहुँच सुरेन्द्र कहिला चबिस घंटा व्यस्त हुनदिन चाकि हुँ भरि जिल्लापा स्वप्नु देखु बापा जन्मदात्री माने मा पढु न मोर ओलटी तर कटकणाप चिडा लागुला पहचिगलु चेन्नई एक बखरिया छोटिया घर त भुई ଅଜଣା ଯୁବକ ଘର ସାରା ସିଗରେଟ ଖଣ୍ଡ ମଦର ବାସ୍ନା ବାନ୍ତି ବାନ୍ତି ଲାଗୁଥିଲା ମୋତେ ଚାରିଆଡ଼କୁ ଅନେଇ ରହିଲି ବ୍ୟସ୍ତ ହୁଅନି କହି ସୁରେନ୍ଦ୍ର ସବୁ ସଫା କରିଦେଲେ ବା ମୋର କି ଭାଗ୍ୟ ମୋ ଭାବି ସ୍ୱାମୀ କେତେ ସଂସ୍କାରୀ ହେଲେ ଅନ୍ୟ ଦୁଇ ଜଣଙ୍କୁ ମୋତେ କେମିତି କେମିତି ଲାଗୁଥିଲା ରାତିରେ ମୁଁ ଖଟରେ ଶୋଇଗଲି ସେମାନେ ଚଟାଣରେ ପରଦିନ ଚାକିରୀ ଅନ୍ୱେଷଣରେ ତିନିହେଁ ବାହାରିଗଲେ म नित्य कर्मचारी खुसी रोसै किसेले बाहे खाइकरी आसबे मोसै कि खाइसारि ब्याग्रे कम सबै धरि फेरिले चाकरी कोन कन् पचारिली सुरेंद्र कहिले खोजा चाहिँ दिन दुई दिन मध्यि त समे मिसि खुसी पानी पानीय केते बेले निद भांगिला जानी उठि पारि जेला बीस्त्रि मज मद्यपपानी ठो ठो हसुले कष्ट उठि सुरेन्द्रको कि छि तुमे एमनिस विश्वासले विषद ए कन् कल छाड़ी तुम हात धरि छु तुमु पढिबार मो के भुल र सागजे पानखिया दान्त निकुटी कहिला आबे परसु जाबे परसु आए परशुराम पैसा क्याना करे काम सुरेन्द्र को अर्थ दरकार घर को पठाइ तर रोजगार र माध्यम मते छाडक जुन उद्यत हेली पुणी तीन तिनजना पासविक अत्याचार दुर्विष लागबन तापर आरंभ होला मोर कलंकित अध्याय आउ को जनक अर्थ विनिमय बिक्री गरिदेले सानो से मते नैसला भुवनेश्वर प्रतिदिन मरी मरी मरिमरि बन्छलि मरबिन प्रतिशोध ने स्थिर कली कौशल क्रमे खसी कौशलक्रमे खसि गाँक चाहिँ गाँ सारा मुह मोडु घर ताला पडिला पडसा घर नानी गरगर हु कहिलाडे आसल आश्चर्य चकित हु पचारि महा कुडे गले नानी कहिला त गलाप गाँडो पञ्चायत बसि तो बापाम गाँ छाडिजी निर्देश स्वाभिमानी लोकगुडा आत्महत्या गरिदेले चुपचाप ପାଦ ଫେରାଇ ଦେଇ ଫେରାଇଲି ଭୁବନେଶ୍ୱର ଲୁହା ଆଉ ନଥିଲା ପହଞ୍ଚିଗଲି ଥାନାରେ ଥାନା ବାବୁଙ୍କୁ ସବୁ କହିଲି ଥାନା ବାବୁ ବାପା ବୟସର ଲୋକ ଆଶ୍ଵାସନା ଦେଇ କହିଲେ ଝିଅ ପାଖରେ ମୋର କ୍ୱାର୍ଟର ତୁ କିଛି ଖାଇନୁ ଲାଗୁଛି ଚାଲ ଖାଇକି ଆସିବା ତାଙ୍କର ପଛେ ପଛେ ଚାଲିଲି କ୍ୱାର୍ଟର ଭିତରେ ପୁଣି ଦର୍ଶନ ରକ୍ଷକ ଭକ୍ଷକ ସାଜିଲେ କହିବି କାହାକୁ ପହଞ୍ଚିଗଲି କୋଠିରେ କାଲିର ଅକ୍ଷାତପଲ୍ଲୀର ଜିଲ୍ଲାପାଳ ହେବାର ସ୍ୱପ୍ନ देखु इतिदास आज बदनाम गलर नालीपान बिवि हे सभ्य सभ्यसमाजर सभ्य मनुष्यो भुल कहाँ अनाबिल अनास्तक प्रेम र विश्वास र ना तम परि भद्रमुखा पुरुष म क्षणिक उत्तेजनार मध्यपटिए कि गपुछु जल्दि चाल मसा उतुरी जान पिक पान छेप पकइ ठो हसुला nalipano <laughs> biby